ବୋଉ ବୋଉ ଆଉ କେତେବେଳେ ଖାଇବାକୁ ଦବୁ ବୋଉ? ମୋ ପେଟ ଜଳି ଯାଉଛି ବୋଉ, କେତେବେଳେ ଖାଇବାକୁ ଦବୁ? ମୁଁ ଆଉ ଉଠି ପାରୁନି ବାପ, ମୁଁ ଆଉ ଉଠି ପାରୁନି ବାପ, ମୁଁ ଆଉ ଉଠି ପାରୁନି। ବୋଉ ମୋ ପାଇଁ କଣ ମୋ ପାଇଁ କଣ ଭାତ ରାନ୍ଧି ଦଉଛି? ବୋଉ ମୋ ପାଇଁ କଣ ଭାତ ରାନ୍ଧି ଦଉଛି? ହଁ ବାପ ଏଇଠି ଓହ୍ଲେଇ ଦେଲିଣି। ମଉଜି ବାପ ଏଇଠି ଓହ୍ଲେଇ ଦେଲିଣି। ଗରମ ଅଛି। ଗରମ ହୋଇଛି, ଟିକେ ଥଣ୍ଡା ହେଇଯାଉ, ତତେ କଳରେ ବସେଇ ଖୁଆଇଦେବି। ଏମିତି ତ ସବୁଦିନେ କହୁଛୁ ବୋଉ। ଏଣିକି ବୋଉ ଏଣିକି ତୁ ତ ସବୁଦିନ କହୁଛୁ ଭାତ ରାନ୍ଧି ଦବୁ, ହେଲେ ତ କେବେ ଖାଇବାକୁ ଦଉନୁ। ଦେବି ବାପ ଦେବି। ଦେବିରେ ବାପ ଦେବି। ଥୟ ଧର। ଧର। ଆଜି ତ ବୋଉ ତତେ ଠକିବନି ରେ। ଆଜି ଯଦି ତ ବହୁତ ଠକିବନି ରେ। ଆଜି ତ ବୋଉ ନିଶ୍ଚୟ କହିଦେବି ରେ ଧନ। ନିଶ୍ଚୟ କହିଦେବି ରେ ଧନ। ଓହୋ ଏଇ ତ ସେଇ ଘର। ଏଇ ସେଇ ଘର। ବ୍ରାହ୍ମଣ ଗୋସାଇଁ ଆଜ୍ଞା। ଘରେ ନାହାନ୍ତି କି? ସାନ୍ତାଳିମା। ମୁଁ ମଲି। ମୋର ପାଦ ଚଳୁନି। ମୋ ପାଦ ଚଳୁନି। ଲୋ ମା ଲୋ ଲୋ ମା ଲୋ ବୋଉଲୋ। ମୋ ତଣ୍ଟି ଶୁଖି ଯାଉଛି। ମୋ ବେକ ଶୁଖି ଯାଉଛି। ମୋ ତଣ୍ଟି ଶୁଖି ଯାଉଛି। ମୋ ତଣ୍ଟି ଶୁଖି ଯାଉଛି। କିଏ ବାବା? କେଉଁଠାରେ ବସିଲେ? ଏଇ ପାଣି ଆଣି ଦଉଛି। ହାତ ଗୋଡ଼ ଧୋଇବ। ହଁ ବାବୁ ପାଣି ଦିଅନ୍ତୁ। କହିଲେ ପାଣି ଓ କି କଷ୍ଟ। ଏଇ ଏକବାର ଟୋପି ଟିକେ ପାଣି ଏକବାର ଟୋପି ଶୁଖି ଯାଉଥିଲା। ପୁଣି କିଏ ନିଉଛଣା ଜୁଟିଲାନି। ଚୁପ୍ କର ବଲା। ଚୁପ୍ କର। ଶୁଣିଲେ କଣ ଭାଇବ ସେ ଲୋକଟା? ସେ ବ୍ରାହ୍ମ ଅତିଥି। ତାପରେ ଚୁଲିକି ଖାଉଛି ଚୁଲିକି ଯାଉ ତମ ସହ ଚୁଲିକି ଯାଉ ତମ ସହ ମୁଁ ଆଜି କାହାକୁ ଆଜି କିଛି ଦେବିନି। ଏଇ ରନ୍ଧା ଭାତରୁ କହିଲେ ପୁଅ ଖାଉ, ତାପରେ ଯାହା କିଛି। ଆସ ଶୁଣ ଦେଖିବ ଏ ଆମ ଅତିଥିର ଅବସ୍ଥା। କି ମା ମୁଁ ଦେଖିପାରୁନି। ମୋ ମୁଣ୍ଡ କଣ ହେଇଯାଉଛି। କି କାଙ୍ଗାଳିଆ ଲୋକଟା ସେ ହେଇଛି। ସାନ୍ତାଳିମା